ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ଏକଦମ ସ୍ପେଶାଲ ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍ କରି, ଯାହା ଖାଇଲେ ଆପଣମାନେ ପୁରା ଭୋଜିର ସ୍ୱାଦକୁ ଫିଲ୍ କରିପାରିବେ। ସେଥିପାଇଁ ଆମେ ବହୁତ କମ୍ ତେଲ ଓ ମସଲାରେ ଏହାକୁ ବନାଇବା। ଏହି ରେସିପିଟି ଭାତ, ରୁଟି କିମ୍ବା ପରଟା ସହିତ ଖାଇବାକୁ ଏକଦମ ପରଫେକ୍ଟ ହୋଇଥାଏ। ମିକ୍ସ ଭେଜ୍ ପାଇଁ ଆମେ ଏଠି ନେଇଛୁ କିଛି ବିନ୍ସ, ପୋଟଳ, ସଜନା ଛୁଇଁ, ଅମୃତଭଣ୍ଡା, କଖାରୁ, ଗାଜର ଆଉ ଆଳୁ, କଦଳୀ, ମାଟି ଆଳୁ, ବାଇଗଣ, ଏସବୁକୁ ଆମେ କାଟିକି ନେଇଯାଇଛେ। ଆମେ କିଛି କାବୁଲି ଚଣା ଏବଂ କଳା ଚଣାକୁ ସିଝେଇକି ରଖିଦେଇଛେ। ମସଲା ପାଇଁ ଆମେ ଏଠି ଟମାଟୋ, କାଜୁ, ଜିରା, ଅଦା ଏସବୁକୁ ନେଇଯାଇଛେ। ଏସବୁକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଭଲ ସ୍ମୁଥ୍ ପେଷ୍ଟଟେ ବନେଇ ଦେଇଛେ। ପ୍ରଥମେ ଗ୍ୟାସରେ କଡ଼େଇ ବସାଇ ସେଥିରେ କିଛି ତେଲକୁ ଆଡ଼୍ କରିଦେବା। ତେଲ ଗରମ ହୋଇସାରିଲା ପରେ ସେଥିରେ ଆମେ କିଛି ପୋଟଳକୁ ପ୍ରଥମେ ଭାଜିବା। ପୋଟଳରେ ଆମେ ଏବେ କିଛି ଲୁଣକୁ ଆଡ଼୍ କରିବା। ପୋଟଳ ଏଇଠି ଆମର ଭଲ ଭାବରେ ଭାଜି ହେଇସାରିଲାଣି। ତାପରେ ଆମେ ସେଇ କଡ଼େଇରେ ବାକି ସବୁ ପରିବାକୁ ଆଡ଼୍ କରିବା। ଏବେ ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେବା। ଏବେ ତାକୁ କଭର୍ କରି ସିଝିବାକୁ ଛାଡ଼ିଦେବା। ଏବେ କଭର୍ କାଢ଼ିକି ଦେଖିବା ଯେ ଆମର ଭେଜିଟେବୁଲ୍ସ ସିଝି ଆସିଲାଣି। ତାପରେ ତାକୁ ଆମେ ଏକ ପ୍ଲେଟ୍କୁ ବାହାର କରିଦେବା। ତାପରେ ସେ ସେମ୍ କଡ଼େଇରେ ଆମେ ଆଉ କିଛି ତେଲକୁ ଆଡ଼୍ କରିବା। ସେଥିରେ କିଛି ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ମଧ୍ୟ ଆଡ଼୍ କରିବା। ଫୁଟଣ ଫୁଟି ଆସିଲେ ସେଥିରେ ଆମେ ପ୍ରସ୍ତୁତ କରିଥିବା ମସଲା ପେଷ୍ଟକୁ ଆଡ଼୍ କରିଦେବା। ତାପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ମସଲା ଏସବୁକୁ ଆଡ଼୍ କରି ଆମେ ଭଲ ଭାବରେ ମିକ୍ସ କରିବା। ମସଲାକୁ ଆମେ ଭଲ ଭାବରେ କଷିବା। ଏଇଠି ଆମର ମସଲା କଷି ହେଇ ଆସିଲାଣି। ସେଥିରେ ଆମେ ସବୁ ଭେଜିଟେବୁଲ୍ସକୁ ଆଡ଼୍ କରିଦେବା ଏବଂ ସିଝେଇକି ରଖିଥିବା କଳା ଚଣା, କାବୁଲ ଚଣାକୁ ମଧ୍ୟ ଆଡ଼୍ କରିଦେବା। ସେସବୁକୁ ଆମେ ଭଲ ଭାବରେ ମିକ୍ସ କରିବା। ଯେମିତିକି ମସଲାର ଫ୍ଲେଭର ଭେଜିଟେବୁଲ୍ସ ଭିତରକୁ ଆସିବ। କିଛି କିଛି ସମୟ ଗ୍ୟାପ୍ରେ ଆମେ ତାକୁ ଗୋଳାଇବା। ଏବେ ଆମର ଭଲ ଭାବରେ ମିକ୍ସ ହେଇ ଆସିଲାଣି ପରିବା ସହିତ ମସଲା। ସେଥିରେ ଆମେ କିଛି ପାଣିକୁ ଆଡ଼୍ କରିଦେଇଛେ। ଏଇଠି ଦେଖନ୍ତୁ, ଆମର ପାଣି ଫୁଟିଲାଣି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତରକାରୀଟି ଆମର ଏଇଠି ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ବହୁତ ଭଲ ଲାଗିବ। ସେଥିରେ ଆମେ କଟା ହେଇ ରଖିଥିବା ଧନିଆ ପତ୍ର ଏବଂ କିଛି ଗରମ ମସଲାକୁ ମଧ୍ୟ ଆଡ଼୍ କରିଦେବା। ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଆମର ଟେଷ୍ଟି ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍ କରି ଏବେ ରେଡ଼ି ହେଇଯାଇଛି। ଏହାକୁ ଗରମ ଗରମ ରୁଟି, ଭାତ କିମ୍ବା ପରଟା ସହିତ ନିହାତି ଟ୍ରାଏ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।